ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ପୁରା ତୁଳା ପରି ନରମ ଇଟିଲି, ଆଉ ତାପରେ ବି ଗିନାରେ ବନେଇବା ତାକୁ। ପ୍ରଥମେ ନଡ଼ିଆକୁ ମୁଁ ଭାଜି ନେଇଛି, ସେଥିରେ ଟିକେ ଛେନା ଆଉ ଚିନି ଦେଇକି ଭଲ ଭାବରେ ଖରଡ଼ି ନେଇଛି। ସେଥିରେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଦେଇକି ଟିକେ ଭଲ ଭାବରେ ଭାଜି ନେବା। ପୁର ହେଇଗଲା ପରେ ମୁଁ 3ଟା ଗିନା ନେଇଛି। ଗିନାରେ କଦଳୀ ପତ୍ରକୁ କାଟିକି ଥୋଇ ଦେଇଛି। ତାପରେ ପିଠଉ ଟିକେ ଟିକେ ଦେଇଦେଇଛି। ଆଉ ପିଠଉ ଦେଲା ପରେ ମଝିରେ ଆମେ ପୁର ଭରପୁର କରିକି ପୁର ଦେବା। ପିଠାଟା ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତାପରେ ଆଉ ଟିକେ ଟିକେ ପିଠଉ ଦେଇକି ତାକୁ ପୁରା ଫୁଲ୍ କରିଦେବା। ଟିକେ ଫାଙ୍କା ରଖିବା ଗିନାକୁ, କାହିଁକିନା ସେ ଫୁଲିବ। ତାପରେ ମୁଁ ଗରମ କରିଦେଇଛି ପାଣି ଗୋଟେ ଡେକ୍ଚିରେ। ତା ଉପରେ ଆମେ ଗିନାକୁ ଥୋଇକି ଘୋଡ଼େଇ ଦେବା। 15 ମିନିଟ୍ ପରେ ଆମର ପିଠା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ପୁରା ଫୁଲିକି ତୁଳା ପରି ନରମ ହେଇଯାଇଛି, ଆଉ ପାଟିକୁ ତ ଏତେ ବଢ଼ିଆ ଲାଗୁଥିଲା ଯେ ମାନେ କହିବି ହେବନି। ଆଉ ତା ସହିତ ମଟର ତରକାରୀ ଆମର ହେଇଗଲା। ଗିନା ପିଠା, ଇଟିଲି ପିଠା।